ଅଷ୍ଟ୍ରେଲିଆକୁ ଭାରତ 5 ୱିକେଟରେ ପରାସ୍ତ କରି ବିଶ୍ୱକପ ଫାଇନାଲରେ ପହଞ୍ଚିଛି। ଭାରତୀୟ ଦଳ ଏବେ ନଭେମ୍ବର 2 ତାରିଖରେ ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 338 ରନ୍ର ଏକ ବିଶାଳ ସ୍କୋର ସ୍ଥାପନ କରିଥିଲା। ଜେମିମା ରୋଡ୍ରିଗେଜଙ୍କ ଅପରାଜିତ 127 ଏବଂ ହରମନପ୍ରୀତ କୌରଙ୍କ 89 ରନ୍ ଯୋଗୁଁ ଭାରତୀୟ ଦଳ 9 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲା। ମହିଳା ବିଶ୍ୱକପ ଇତିହାସରେ ଏହା ଦ୍ୱିତୀୟ ଥର ଯାହା ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପୂର୍ବରୁ 2017 ବିଶ୍ୱକପରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 36 ରନରେ ପରାସ୍ତ କରିଥିଲା। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆର ଅଷ୍ଟମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଅଧୁରା ରହିଛି। ମହିଳା ବିଶ୍ୱକପ ଇତିହାସରେ କୌଣସି ଦଳ ଦ୍ୱାରା ପିଛା କରାଯାଇଥିବା ଏହା ସର୍ବାଧିକ ସ୍କୋର। ପୂର୍ବରୁ ଅଷ୍ଟ୍ରେଲିଆ ସର୍ବାଧିକ ସଫଳ ରନ୍ ଚେଜ୍ କରିବାର ରେକର୍ଡ କରିଥିଲା। ଏହି ବିଶ୍ୱକପରେ ଭାରତ ବିପକ୍ଷରେ 331 ରନର ଟାର୍ଗେଟକୁ ପିଛା କରିଥିଲା। ଏହା ବିଶ୍ୱକପରେ କେବଳ ଦ୍ୱିତୀୟ ଥର ପାଇଁ ଯେ କୌଣସି ଦଳ 300ରୁ ଅଧିକ ରନ ଟାର୍ଗେଟକୁ ପିଛା କରିଛି। 339 ରନର ଟାର୍ଗେଟକୁ ପିଛା କରି ଭାରତ 59 ସ୍କୋରରେ ସ୍ମୃତି ମନ୍ଧାନା 24 ରନ୍ ଏବଂ ଶଫାଲି ବର୍ମା 10 ରନଙ୍କୁ ହରାଇଥିଲା। ଏହାପରେ ଜେମିମା ରୋଡ୍ରିଗୁଏସ୍ ଏବଂ ହରମନପ୍ରୀତ କୌର ଏକ ଐତିହାସିକ 167 ରନର ଭାଗିଦାରୀ ଗଠନ କରି ଭାରତକୁ ବିଜୟ ନିକଟତର କରାଇଥିଲେ।